ଫ୍ରେଣ୍ଡସ୍, ତୁମେମାନେ ହ୍ୟାକରମାନଙ୍କ ବିଷୟରେ ଶୁଣିଥିବ, ଯିଏକି ସାଧାରଣତଃ ସରକାରୀ ୱେବସାଇଟ୍, ବଡ଼ ବଡ଼ କମ୍ପାନୀର ସଫ୍ଟୱେର୍ ଆଉ ତୁମର କମ୍ପ୍ୟୁଟର ଆଉ ସ୍ମାର୍ଟଫୋନ୍କୁ ହ୍ୟାକ୍ କରିଥାନ୍ତି। ହେଲେ ଆଜି ମୁଁ ଏମିତି ଏକ ହ୍ୟାକର ବିଷୟରେ କହିବି, ଯିଏକି ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଉ ଟେଲିଫୋନ୍କୁ ମଧ୍ୟ ହ୍ୟାକ୍ କରୁଥିଲା। ସେଥିପାଇଁ କେବେ ତାକୁ ବସ୍ ଭଡ଼ା ଆଉ ଟେଲିଫୋନ୍ ବିଲ୍ ଦେବାକୁ ପଡ଼ୁନଥିଲା। ସେ 19 ଦଶନ୍ଧିର ବହୁତ ବଡ଼ ମୋଷ୍ଟ ୱାଣ୍ଟେଡ୍ ହ୍ୟାକର ଥିଲା। ସେ ସେହି ସମୟର ବଡ଼ ବଡ଼ କମ୍ପାନୀ, ଯେମିତିକି ନୋକିଆ ଆଉ ଆଇବିଏମ୍ ଭଳିଆ କେତେ ଗୁଡ଼ିଏ ବଡ଼ କମ୍ପାନୀ ପାଇଁ ସେ ବହୁତ ବଡ଼ କଣ୍ଟା ଥିଲା। ଖାଲି ବଡ଼ ବଡ଼ କମ୍ପାନୀ ନୁହେଁ, ବରଂ ଏଫ୍ବିଆଇ ନାକରେ ପାଣି ପିଆଇ ଦେଇଥିଲା। ଆସନ୍ତୁ ଏହି ହ୍ୟାକର ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାଇବେ। ହେଲେ ବହୁତ ଗୁଡ଼ିଏ ସାଙ୍ଗମାନେ ଅଛନ୍ତି, ଏହି ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଆସନ୍ତୁ କୌଣସି ବକଚୋଦରେ ଭିଡ଼ିଓଟି ଆରମ୍ଭ କରିବା। 6 ଅଗଷ୍ଟ 1963, ଏହି ଦିନ ଦୁନିଆର ମୋଷ୍ଟ ୱାଣ୍ଟେଡ୍ ହ୍ୟାକର କେଭିନ୍ ମିଟନିକ୍ର ଆମେରିକାରେ ଜନ୍ମଗ୍ରହଣ କରିଥିଲା। କେଭିନ୍ର ମୁଣ୍ଡ ଛୋଟବେଳୁ ବହୁତ ସାର୍ପ ଥିଲା ଆଉ ଏହାର ଭାବିବାର ତରିକା ପୁରାପୁରି ସାଧାରଣ ଲୋକଙ୍କଠାରୁ ଅଲଗା ଥିଲା। କେଭିନ୍କୁ ସିଷ୍ଟମର କମଜୋରି ଖୋଜି କେମିତି ତାର ଫାଇଦା ଉଠାଯାଏ, ତାକୁ ବହୁତ ଭଲ ଭାବରେ ଜଣାଥିଲା। ଏହି ସବୁ କାମ ମାତ୍ର ସେ 12 ବର୍ଷ ବୟସରେ ହିଁ ଆରମ୍ଭ କରିଦେଇଥିଲା। 1975, ଆମେରିକା ଲସ୍ ଏଞ୍ଜେଲେସ୍ ସହର। ସେଠି ବସ୍ରେ ଯିବା ପାଇଁ ପଞ୍ଚ କାର୍ଡ଼ ସିଷ୍ଟମର ବ୍ୟବହାର କରାଯାଉଥିଲା। ମାନେ ବସ୍ କଣ୍ଡକ୍ଟର ଯାତ୍ରୀଙ୍କ ଟିକେଟରେ ଗୋଟିଏ ଛୋଟ ହୋଲ୍ କରି ଦେଉଥିଲା, କାହିଁକି ନା କୌଣସି ବ୍ୟକ୍ତି ଯେମିତିକି ନକଲି ଟିକେଟ୍ ତିଆରି କରି ବସ୍ରେ ଯାତ୍ରା ନ କରିପାରେ। କିନ୍ତୁ କେଭିନ୍ଙ୍କ ମୁଣ୍ଡ ବହୁତ ସାର୍ପ ଥିଲା, ସେଥିପାଇଁ ସେ ଏହି ସିଷ୍ଟମରେ ଏକ କମଜୋରି ଖୋଜି ପାଇଲା। ସେ କମଜୋରି ଥିଲା, କଣ୍ଡକ୍ଟର ଯେଉଁ ହୋଲ୍ କରୁଥିଲା, ପ୍ରତ୍ୟେକ ଟିକେଟ୍ର ସେ ହୋଲ୍ର ସାଇଜ୍ ସମାନ ଥିଲା। କେଭିନ୍କୁ ଏହି ସିଷ୍ଟମ ହ୍ୟାକ୍ କରିବା ପାଇଁ ତାକୁ ଖାଲି ଦରକାର ଥିଲା ପଞ୍ଚ ହୋଲ୍ ମେସିନ୍। ସେଥିପାଇଁ ସେ ବସ୍ କଣ୍ଡକ୍ଟର ସହିତ କଥା ହେଉ ତାକୁ ସ୍କୁଲ ପ୍ରୋଜେକ୍ଟ ନାଁରେ ପଚାରି ବୁଝିଲା କୋଉଠି ଏହି ପଞ୍ଚ ହୋଲ୍ ମେସିନ୍ ମିଳୁଛି। କଣ୍ଡକ୍ଟର ସ୍କୁଲ ପ୍ରୋଜେକ୍ଟ ବିଷୟରେ ଭାବି ଏହି ପଞ୍ଚ ହୋଲ୍ ମେସିନ୍ କୋଉଠି ମିଳୁଛି ତାକୁ କହିଦେଲା। ତାପରେ କ'ଣ କହିବାର ଅଛି, ଯେଉଁଠି ତା ସାଙ୍ଗମାନେ ସ୍କୁଲରେ ଯିବା ପାଇଁ ବସ୍ରେ ଟିକେଟ୍ କାଟୁଥିଲେ ଆଉ ସେ ଫ୍ରିରେ ଯାଉଥିଲା। କେଭିନ୍ର ଏହି ଟେକ୍ନିକ୍କୁ ସୋସିଆଲ ଇଞ୍ଜିନିୟରିଂ ନାଁରେ ଦିଆଗଲା। ତାପରେ କେଭିନ୍ ଟେଲିଫୋନ୍କୁ ହ୍ୟାକ୍ କରିବା କାମରେ ଲାଗିଗଲା, ଯାହାକୁ ଫୋନ୍ ଫ୍ରିକିଂ କୁହାଯାଏ। ସେହି ସମୟରେ ଇଣ୍ଟରନେଟ୍ର ବ୍ୟବହାର ମାତ୍ର ଆରମ୍ଭ ହିଁ ହୋଇଥିଲା। ସେତେବେଳେ କେବଳ ଟେଲିଫୋନ୍ ହିଁ ଥିଲା ଯାହାକୁ ହ୍ୟାକ୍ କରାଯାଉଥିଲା। ସେହି ସମୟରେ ଟେଲିଫୋନ୍କୁ ହ୍ୟାକ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିନା କୌଣସି ବିଲ୍ ଦେଇ କଥା ହେବା, ମାନେ ଫ୍ରିରେ। କିନ୍ତୁ କେଭିନ୍ ଏହି କାମକୁ ଟିକେ ଚାରିପାଦ ଆଗକୁ ନେଇଗଲା, ଯେମିତିକି ଫୋନ୍ ନମ୍ବର ଖୋଜିବା, ନିଜ ନମ୍ବରକୁ ଲୁଚାଇ ଦେବା ଆଉ ନିଜ ଫୋନ୍ ନମ୍ବର ବିଲ୍ ଅନ୍ୟ ନମ୍ବରକୁ ଟ୍ରାନ୍ସଫର କରିଦେବା ଆଉ ନିର୍ଦ୍ଦିଷ୍ଟ ନମ୍ବରକୁ ଖୋଜି ତାକୁ ବ୍ଲକ୍ କରିଦେବା, ଏହି କାମ ସବୁ କରୁଥିଲା। କିନ୍ତୁ କେଭିନ୍ର ବୟସ ବହୁତ କମ୍ ଥିଲା, ସେଥିପାଇଁ ସେ ଜାଣିପାରୁନଥିଲା ଏହା ଆଇନଗତ ଅପରାଧ ବୋଲି। ହେଲେ କେଭିନ୍ ତାର ମଜା ମଉଜ ପାଇଁ ଏହିସବୁ କାମ କରୁଥିଲା। ସେ ଗୋଟେ ଦିନ ସେ ତାର ସାଙ୍ଗ ସାଥିରେ ମିଶି ମ୍ୟାକଡୋନାଲ୍ଡସ୍ ଡ୍ରାଇଭ୍ ଥ୍ରୋଟ୍ ସ୍ପିକରକୁ ହ୍ୟାକ୍ କରିଦେଲା, ଯାହାଦ୍ୱାରା ସେ ତାର ଗାଡ଼ିରେ ବସି ମ୍ୟାକଡୋନାଲ୍ଡସର ଗାଡ଼ି ଗୁଡ଼ିକୁ ଯେକୌଣସି ପ୍ରକାର ଅର୍ଡ଼ର ଦେଇପାରୁଥିଲା। ସେ ଏହିସବୁ କାମ କେବଳ ମଜା ନେବା ପାଇଁ କରୁଥିଲା। ସାଙ୍ଗମାନେ, ତୁମେ ତାର ମାଇଣ୍ଡକୁ ଜାଣିପାରୁଥିବ କୋଉ ଭଳିଆ ସାର୍। ସେ ତାର କୌଣସି କାମ ହାସଲ କରିବା ପାଇଁ ସେ ଯେକୌଣସି ସିଷ୍ଟମକୁ ହ୍ୟାକ୍ କରିଦେଉଛି। ହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ, ସେ ଏହିସବୁ କାମ କେଉଁଠୁ ଶିଖିଲା? ଆସନ୍ତୁ ଜାଣିବା। କେଭିନ୍ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲା, ହାଇସ୍କୁଲରେ ତାକୁ ରେଡ଼ିଓ ଅପରେଟର ରଖାଯାଇଥିଲା। ତୁମେ ତ ଜାଣିଛ କେଭିନ୍ର ମାଇଣ୍ଡ କେତେ ସାର୍। ତାକୁ ଜାଣିବା ପାଇଁ ବେଶୀ ସମୟ ଲାଗିଲାନି ରେଡ଼ିଓ ସିଗ୍ନାଲ ଆଉ ରେଡ଼ିଓ ୱେଭ୍ କେମିତି କାମ କରେ। ତା ଛଡ଼ା କମ୍ପ୍ୟୁଟର ସିଷ୍ଟମ ଆଉ ସଫ୍ଟୱେର୍ ବିଷୟରେ ସେ ଜାଣିବାକୁ ପାଇଲା। ସେହି ସମୟରେ ଏହିସବୁ ନଲେଜ କେବଳ ବହୁତ କମ୍ ଲୋକକୁ ଜଣାଥିଲା। ସମୟ ଅନୁସାରେ ଦୁନିଆ ଆଡଭାନ୍ସ ହେବାକୁ ଲାଗିଲା ଆଉ କେଭିନ୍ର ସ୍କିଲ୍ ମଧ୍ୟ ବଢ଼ିବାକୁ ଲାଗିଲା। ଯେତେବେଳେ କେଭିନ୍କୁ ମାତ୍ର 16 ବର୍ଷ ହୋଇଥିଲା, ସେ ପ୍ରଥମ ଥର ପାଇଁ କମ୍ପ୍ୟୁଟର ନେଟୱାର୍କକୁ ହ୍ୟାକ୍ କରିଥିଲା। ସେହି କମ୍ପ୍ୟୁଟର ନେଟୱାର୍କ ଡିଜିଟାଲ ଇକ୍ୱିପମେଣ୍ଟ କର୍ପୋରେସନ କମ୍ପାନୀର ଥିଲା। କେଭିନ୍ 1981ରେ ତା ସାଙ୍ଗ ଲୁସ୍ ସାଙ୍ଗରେ ମିଶି ପେସିଫିକ୍ ବେଲ୍ ନାମକ ଏକ ମୋବାଇଲ କମ୍ପାନୀ ସିଷ୍ଟମକୁ ହ୍ୟାକ୍ କରିଦେଇଥିଲା, ଯାହାଫଳରେ ସେ ଫୋନ୍ ନମ୍ବରକୁ ବ୍ଲକ୍ କରିବା ଆଉ ଅନ୍ୟ କଲ୍କୁ ଅନ୍ୟ ନମ୍ବର ଟ୍ରାନ୍ସଫର କରିବା, ଏହିସବୁ କାମ କରୁଥିଲା। ଏହି କାମକୁ ତାର ସାଙ୍ଗ ଆଉ ଜଣ ସାଙ୍ଗ ପାଖରେ କହିଦେଲା ଆଉ ସେଇ ସାଙ୍ଗ ପୋଲିସକୁ ଖବର ଦେଇଦେଲା, ଯାହାଦ୍ୱାରା କେଭିନ୍କୁ ପୋଲିସ ଆରେଷ୍ଟ କରିନେଲା ଆଉ ତାକୁ 3 ମାସ ଜେଲରେ ରହିବା ସଜା ଦିଆଗଲା। ଯେତେବେଳେ କେଭିନ୍ ଜେଲରୁ ବାହାରିଲା, ସେ ନ ସୁଧୁରି ହ୍ୟାକିଂ ପ୍ରତି ତାର ପାଗଳପଣ ଆହୁରି ବଢ଼ିବାକୁ ଲାଗିଲା। ତାର ନେକ୍ସଟ ଟାର୍ଗେଟ ଥିଲା ଏନ୍ଏସ୍ଏ ବା ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି। ତା ଜୀବନର ସବୁଠାରୁ ବଡ଼ ହ୍ୟାକ୍ ଥିଲା 1983ରେ ତାର କଲେଜର ପୁରୁଣା କମ୍ପ୍ୟୁଟର ସାହାଯ୍ୟରେ ଆର୍ପାନେଟ୍ ସିଷ୍ଟମକୁ ହ୍ୟାକ୍ କରିବା। ଫ୍ରେଣ୍ଡସ୍, ଯଦି ତୁମେ ଆର୍ପାନେଟ୍ ବିଷୟରେ ଜାଣିବାକୁ ଚାହୁଁଛ, I ବଟନରେ କ୍ଲିକ୍ କରି ବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ। ସେତେବେଳେ ଆର୍ପାନେଟ୍ର ବ୍ୟବହାର ବଡ଼ ବଡ଼ କମ୍ପାନୀ ଆଉ ଆର୍ମି ଦ୍ୱାରା କରାଯାଉଥିଲା। ମୁଁ ତୁମକୁ ତ କହିଥିଲି କେଭିନ୍ କେବଳ ମଜା କରିବା ପାଇଁ ହ୍ୟାକ୍ କରିଥିଲା, କିନ୍ତୁ ତା ପାଖରେ ଗୋଟେ ଟାସ୍କ ଥିଲା। ସେ ଗୋଟେ କମ୍ପାନୀର ସୋର୍ସ କୋଡ୍କୁ ସିଜ୍ କରିବାର ଥିଲା। ମିଶନ ତ ସକ୍ସେସଫୁଲ୍ ହେଲା। କିନ୍ତୁ ସେ ପୋଲିସ ଦ୍ୱାରା ଧରାପଡ଼ି ଜେଲ୍ ଚାଲିଗଲା। ତାର ଏଇ ଦୋଷ ପାଇଁ ତାକୁ 2 ବର୍ଷ ଜେଲ୍ରେ ଆଉ 6 ମାସ ସୁଧାର ଘରେ ରହିବାକୁ ପଡ଼ିଲା। କେଭିନ୍ ଏତିକିରେ ରହିଲା ନାହିଁ। ସେ ଜେଲ୍ରୁ ବାହାରି ଆଇବିଏମ୍, ନୋକିଆ ଭଳି କେତେ ଗୁଡ଼ିଏ ବଡ଼ ବଡ଼ କମ୍ପାନୀକୁ ଟାର୍ଗେଟ କଲା, ଯାହା ଫଳରେ ସେହି ସମୟ ଠାରୁ ପୋଲିସ ଆଉ ତା ମଧ୍ୟରେ ଚୋର ପୋଲିସ ଖେଳ ଆରମ୍ଭ ହୋଇଗଲା। କେଭିନ୍ 1995ରେ ପୋଲିସ ଦ୍ୱାରା ଧରାପଡ଼ିଲା। କେଭିନ୍ ଉପରେ ସିଷ୍ଟମକୁ ହ୍ୟାକ୍ କରିବା ଭଳି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆରୋପ ଲଗାଗଲା ଆଉ ତାକୁ 5 ବର୍ଷ ଜେଲ୍ ଦଣ୍ଡ ଦିଆଗଲା। 21 ଜୁନ 2000ରେ ତାକୁ ଛାଡ଼ି ଦିଆଗଲା। ଆଉ ସେ ଜେଲ୍ରୁ ବାହାରି ସେ ଭାବିଲା, ମୁଁ ଯଦି ମୋର ଏହି କଳାକୁ ଭଲ କାମରେ ଲଗେଇବି। ସେ ଏଫ୍ବିଆଇ ସାଙ୍ଗରେ ମିଶି କାମ କରିବାକୁ ଲାଗିଲା। ତୁମେ ତ ଜାଣିଛ, କେଭିନ୍ କୌଣସି ପଇସା ଲୋଭରେ କିମ୍ବା କୌଣସି କମ୍ପାନୀର ବଡ଼ ଲସ୍ କରିନଥିଲା। ସେଥିପାଇଁ ଏଫ୍ବିଆଇ ତା ଉପରକୁ ଭରସା କରିବାକୁ ଲାଗିଲା। କେଭିନ୍ ଏବେ ଗୋଟେ writer, security consultant, public speaker ହୋଇ ସେ ତାର ନିଜର କମ୍ପାନୀ କେଭିନ୍ ମିଟନିକ୍ ସିକ୍ୟୁରିଟି କନସଲଟେଣ୍ଟ ଚଲାଉଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ ww.odiafacts.xyzକୁ ଭିଜିଟ୍ କରିପାରିବେ।